ହ୍ୟାଲୋ ଗାଇଜ୍, ଆଜି ହେଉଛି ଗୌରାଇଙ୍କର ଜନ୍ମଦିନ। ଗୌରାଇ, ହାଇ ଟିକେ କରିଦିଅ। ବାସ୍, ଆଜି ଭାଇର ଜନ୍ମଦିନ। ଯୋଉଠୁ ଆମେ ଚାଲୁ, ଆଜି ବାହାରିଲୁ ବଳଦେବଜୀଉ ପାଖକୁ ଯିବା ପାଇଁ। ଆପଣ ଜାଣିଥିବେ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା। ତ ଚାଲନ୍ତୁ ଯିବା। ଏବେ ଆମେ ବାହାରି ଆସିଛୁ, ଯିବୁ ବଳଦେବଜୀଉ ପାଖକୁ। ତ ଆମେ ଗାଡ଼ିରେ ଯାଉଛୁ ପିଏନ୍ଏସ୍ କଲେଜରୁ। ପିଏନ୍ଏସ୍ କଲେଜ ମାର୍ସା ଜାଣିଥିବେ, ସେଠାରୁ ଯାଉଛୁ ଆମେ ବଳଦେବଜୀଉ ମନ୍ଦିର। ଆମେ ତିନି ଜଣ ଗୋଟେ ଗାଡ଼ିରେ ଯାଉଛୁ, ଆଉ ଗୋଟେ ଗାଡ଼ିରେ ଆଉ ଦୁଇ ଜଣ ସାଙ୍ଗ ଯାଉଛନ୍ତି। ଏ ଦେଖନ୍ତୁ, ଦୁଇ ଜଣ ପୁରା ହିରୋ ଭଳିଆ ବାହାରି ସକାଳୁ ଗାଧେଇ ପାଧେଇ ଚାଲିଛନ୍ତି। ଦେଖ, ଦି ହିରୋ ଦେଖ, କିଛି କି ହସ ହିରୋର। ହଉ, ଚାଲ ଚାଲ ଯିବା। ଏବେ ଆମେ ଯାଉଛୁ ବାଟରେ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି କେନ୍ଦ୍ରାପଡ଼ାର ବଡ଼ ମେଡ଼ିକାଲଟା, ଜିଲ୍ଲା ମେଡ଼ିକାଲଟା ସେଇଟା। ଆଉ ଆପଣମାନେ ପାଖରୁ ଦେଖିପାରୁଥିବେ, ସେଇଟା ଏଇଭଳିଆ ଦେଖାହେଉଛି। ଆଉ ଚାଲନ୍ତୁ ଯିବା। ଆମେ ତ ଯିବା ବଳଦେବଜୀଉ ମନ୍ଦିର ଆଉ ଠାକୁରଙ୍କ ଦର୍ଶନ କରିବା। ତେଣୁ ଆମେ ବାହାରି ଆସିଥିଲୁ ସେଠାରୁ। ଏଇ ଏବେ ଦେଖନ୍ତୁ ମେଡ଼ିକାଲଟା, ଏଇଟା ହେଉଛି ମେଡ଼ିକାଲ ଛକ। ଏଇଟା ହେଉଛି ଇଚ୍ଛାପୁର, ଦେଖିଲେ ତ। ଚାଲନ୍ତୁ ଯିବା ମନ୍ଦିର। ଆଉ ଏଇ ଆମେ ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇଦେବୁ ମେଡ଼ିକାଲଟା, ଆଉ ଭିତରକୁ ଯାଇ ଦେଖେଇଦେବୁ ଆଉ କେତେବେଳେ। ତ ଏବେ ଆମେ ବାହାରି ଯାଇଥିଲୁ। ଏବେ ଆଗରେ ରାସ୍ତା ଭିଡ଼ ଥିଲା, ତେଣୁ ଆମକୁ ଆଗରୁ ଗୋଟେ ସର୍ଟକଟ୍ ନେଇକି ଯିବାକୁ ପଡ଼ିଲା। ତ ଏଇ ଯେଉଁ ଜାଗାରୁ ଆମେ ସର୍ଟକଟ୍ଟା ନେଉଛୁ, ସେ ଜାଗା ନାଁ ହେଉଛି ଶ୍ୟାମ ସୁନ୍ଦର ଗଡ଼ା। ତ ଏପଟେ ଆମେ ଚାଲିଲୁ। ଆଉ ଦେଖିପାରୁଥିବେ, ଆକାଶଟା ପୁରା ଫାଙ୍କା ଥିଲା, ବହୁତ ଭଲ ଦେଖାଯାଉଛି। ଆପଣମାନେ ଭିଉ ଦେଖିପାରୁଥିବେ। ବହୁତ ଗାଉଁଲି ଏରିଆଟା ଏଇଟା। ଏପଟେ ଗଲେ ସର୍ଟକଟ୍ ହେବ, ନହେଲେ ସେପଟେ ଗଲେ ବି ଯାଇ ହେଇଥାନ୍ତା, କିନ୍ତୁ ବଜାର ଭିତରଟା ଭିଡ଼ ରହିବ ନା। ତେଣୁ ଏପଟା ଆମେ ଦେଖିପାରୁଥିବେ, ଆମେ ଲେଫ୍ଟକୁ ଆସିଲୁ ସିଧା ଆସିକି। ତ ଆଗରେ ସେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଟା ହେଉଛି ମାଉସୀ ମା ମନ୍ଦିର। ଏଇଟା ହେଉଛି ତା ୱାଲ୍, ଆଉ ସେଇଟା ହେଉଛି ମାଉସୀ ମା ମନ୍ଦିର। ତ ଏବେ ସିଧା ଯେଉଁ ଦେଖାଯାଉଛି, ସେଇଟା ହେଉଛି ରଥ ଦାଣ୍ଡ। ଆଉ ଥରେ ଦେଖିଦିଅ ମାଉସୀ ମା ମନ୍ଦିରକୁ ଟିକେ ଫ୍ରଣ୍ଟରୁ। ଇଏ ହେଉଛି ଫ୍ରଣ୍ଟ ଭିଉ ମାଉସୀ ମା ମନ୍ଦିରର, ଆଉ ଏଇଟା ହେଉଛି ରଥ ଦାଣ୍ଡ। ପ୍ରତିବର୍ଷ ରଥଯାତ୍ରା ସେଠୁ ବଳଦେବଜୀଉ ମନ୍ଦିର ପାଖରୁ ଏଠୁକୁ ସିଧା ସିଧା ପୁରା ରଥଯାତ୍ରାଟା ହୁଏ। ଆପଣ ବି ଯଦି କେବେ ଆସିବେ ବଳଦେବଜୀଉ ରଥଯାତ୍ରା ଦେଖିବା ପାଇଁ, ବହୁତ ବଢ଼ିଆ ଲାଗିବ। ଆଉ ଆଜି ହେଉଛି ମଦର୍ସ ଡେ। ଆଉ ଆପଣ ଯଦି ମାଆକୁ ଭଲ ପାଉଥିବେ, ତାହେଲେ କମେଣ୍ଟରେ ଜରୁର ଜଣାଇବେ, ଆଉ ଆମ ଗୌରାଇକି ବାର୍ଥଡେ ୱିଶ୍ ମଧ୍ୟ କରିବେ କମେଣ୍ଟରେ। ତ ଏଠୁ ଆମେ ସିଧା ସିଧା ଗଲା ପରେ ରଥ ଦାଣ୍ଡରେ ବଳଦେବଜୀଉ ମନ୍ଦିର ପାଖରେ ପହଞ୍ଚିବୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଆମ ପିଲାମାନେ ଆସି ଠିଆ ହେଇଗଲୁ। ଆଉ ଇଏ ହେଉଛି ମନ୍ଦିର, ମନ୍ଦିରର ଭିଉ ଦେଖିପାରୁଥିବେ। ଆମ ପିଲା ପୁରା ଷଣ୍ଢ ଭଳିଆ ମାଡ଼ିଗଲୁ ମନ୍ଦିର ପାଖକୁ। ଆଉ ମନ୍ଦିର ଥରେ ପାଦ ଥୋଇଦେଲା ପରେ ମନ୍ଦିରର ବେଢ଼ାଭୂମିରେ ପୁରା ସବୁ ଦୁଃଖ କଷ୍ଟ ଆଉ କିଛି ଜଣା ପଡ଼ୁନଥାଏ, ଯେ ପରିଶ୍ରମ କରି ଯାଇଛୁ। ହେଉଛି ମନ୍ଦିର, ଦେଖନ୍ତୁ। ଏଇ ସିଧାଟା ହେଉଛି ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର, ଆଉ ଇଏ ହେଉଛି ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ମନ୍ଦିରର। ଆଉ ଏଠି ହେଉଛି ଆମର ଏଇ ଯେଉଁ ଚଉଁରା ଦେଖିପାରୁଥିବେ। ଆଉ ମନ୍ଦିର ଭିତରୁ ତ ଜାଣିଥିବେ, ଫୋନ୍ଟା ଆଲାଉ ନଥାଏ, ତେଣୁ ମନ୍ଦିର ଭିତରକୁ ଆମକୁ ଆଲାଉ କଲେନି ନା। ଆଉ ପଛରେ ଦେଖିପାରୁଥିବେ, ଆମର ହେଉଛି ଲକ୍ଷ୍ମୀ ମନ୍ଦିର ଏଇଟା। ଆଉ ଏଇଠି ପୁରା ମନ୍ଦିର ଟିକେ ବୁଲାବୁଲି କଲା ପରେ ଏଇଠି ହେଉଛି ଆମର ଆନନ୍ଦ ବଜାର। ଆନନ୍ଦ ବଜାରରେ ଖାଇବା ପିଇବା ହୁଏ, ବହୁତ ବଢ଼ିଆ ଅବଢ଼ା ହୁଏ ବଳଦେବଜୀଉ ବାବାଙ୍କ ପାଖରେ। ଆଉ ଆମେ ତ ଏବେ ଟାଇମ୍ଟା 10ଟା 11ଟା ଥିଲା, ତେଣୁ ସେ କିଛି ପ୍ରସାଦ ଫ୍ରସାଦ ହେଇନଥିଲା, ତ ଆମେ ବି ଖାଇପାରିନଥିଲୁ। ଏଇଟା ଆମର ଦୁର୍ଭାଗ୍ୟ। ଏଇଟା ଭୋଗ ଦୋକାନ, ଆଉ ଇଏ ହେଉଛି ନୃତ୍ୟ ମଣ୍ଡପ। ଏପଟରେ ଗୋଟେ ଅଛି ପୂଜା ପୂଜି ସାମଗ୍ରୀ ମିଳେ ଦୋକାନଟା। ଆପଣ ମଧ୍ୟ ଆସି ମଧ୍ୟ ଆମ ଭିଡ଼ିଓର ସମାପ୍ତି କରୁଛୁ ଏଇଠି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।